ହ୍ୟାଲୋ ଦର୍ଶକ ବନ୍ଧୁ। ଅଭିନେତା ଜ୍ୟୋତିରଞ୍ଜନ ନାୟକକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଅକ୍ଟୋବର 24, 1992 ମସିହାରେ କଟକଠାରେ ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 34 ବର୍ଷ। ଜ୍ୟୋତିଙ୍କର ଓଡ଼ିଆ ଡେବ୍ୟୁଟ୍ ମୁଭି ଥିଲା ମିଠା ମିଠା। ଜ୍ୟୋତିଙ୍କର ନିକଟରେ ବିବାହ ବି ମଧ୍ୟ ସମ୍ପନ୍ନ ହୋଇସାରିଛି। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସିମରନ୍ ମହାରଣା। ସିମରନ୍ ମହାରଣାଙ୍କୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଓଡ଼ିଆ ସିରିଏଲ୍ ଜଗତର ଖୁବ୍ ସୁନ୍ଦର ଭାବେ ଖଳନାୟିକା ଭୂମିକାରେ ଅଭିନୟ କରି ଆସିଛନ୍ତି ସିମରନ୍। ଜ୍ୟୋତିଙ୍କ ବାପାଙ୍କ ନାଁ ହେଉଛି ରମେଶ କୁମାର ନାୟକ, ଯିଏକି ଜଣେ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସର ଥିଲେ। ଜ୍ୟୋତିଙ୍କ ମାଆଙ୍କ ନାଁ ହେଉଛି ଜୟଶ୍ରୀ ସାହୁ। ଜ୍ୟୋତିଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ଯାହାଙ୍କର ନାମ ହେଉଛି ଅଙ୍କିତ କୁମାର ନାୟକ। ଯଦି ଆମେ ଜ୍ୟୋତିଙ୍କ ଏଜୁକେସନ୍ କଥା କହିବା, ସେ ବିଟେକ୍ ଚେନ୍ନାଇରେ କରିଛନ୍ତି। ତାମିଲ ଇଣ୍ଡଷ୍ଟ୍ରିରେ ବି ମଧ୍ୟ କାର୍ଯ୍ୟ କରିବାକୁ ସେ ଚାହିଁଛନ୍ତି, କିନ୍ତୁ ଭାଷାଗତ ବ୍ୟାରିୟର ପାଇଁ ସେ କାର୍ଯ୍ୟ କରିପାରିନାହାନ୍ତି। ଜ୍ୟୋତିଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସଙ୍କ ସଂଖ୍ୟା 1,64,000ରୁ ଉର୍ଦ୍ଧ୍ୱ ଏବଂ ଜ୍ୟୋତିଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ତାଙ୍କର ସ୍ତ୍ରୀ ସିମରନ୍ ମହାରଣା ଚଲାଉଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଜ୍ୟୋତିରଞ୍ଜନ ନାୟକ, ଯେଉଁଥିରେ 3,91,000 ସବସ୍କ୍ରାଇବରରୁ ଉର୍ଦ୍ଧ୍ୱ ଯୋଡ଼ି ହୋଇଛନ୍ତି। ଜ୍ୟୋତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜ୍ୟୋତି ଏବଂ ସିମରନ୍ଙ୍କ ଯୋଡ଼ି ଆପଣଙ୍କୁ ମଧ୍ୟ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଆପଣ ଆଉ କାହା ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ଦିସ୍।